धन्यवाद यूट्यूब चैनल धन्यवाद ଫିଲାଇନି ଅନ୍ଧ ଆସୁ ଯିବା ଏଇ ନାଇଁ ବାହାରି ଯାଇଛି ଆଉ ଦିନ ହେଲା ଆଜି ହଇରାଣ କରିଛି ହାଁ ଦିନ ହେଲା ହଇରାଣ କରିଛି ଫୋନ୍ କଲିନି ଆରି ଏଇଠୁ ଆରି ଭିତରେ କିନି ଯାଇଛି ତମ ଭାଇ ରୁହ ଟିକେ ଟିକେ ଗୋଟେ ମିନିଟ ରୁହ ଭାଇ ଟିକେ ଆସିଲେ ଦେଖେଇଦେବୁ ଆସିନି ମୁଁ ଟର୍ଚ୍ଚ ମାରିକି ଦେଖୁଛି କି ଉପରକୁ ବି ଚଢିନି ବୁଝିବୁ ଲକି ଦେଖିବ ଭାଇ କରଣି ଫରଣି ଟିକେ ଦେଖିକି ନହେଲେ ଓଜାର ଦିଅ ସେଠି ପଦାକୁ ନେଇକି ଓଜାର ଦିଅ ସବୁ ପୁରେଇ ଦବ ଦେଖିଛନ୍ତି ବାବୁ ରସିଟା କଣ୍ଟାଟାକୁ ଟିକେ ହୁସିଆରି କାଟ ସେ ଏକର ରଖ ନା ତୁ ବାଗେଇକି ରଖ ଆଗୁ ରଖା ଭିତରେ ନାଗ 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 କାଟ ନାଇଁ ନାଗ ସପଟି ଦିନ ପୁରା ହଇରାଣ କରୁଛି ନାଗଟେ ଆଉ ପାଞ୍ଚ ଛଅ ବର୍ଷ ନାଗ ଆଉ ମୁଣ୍ଡ ଅଛି ଆଡେ ହୁସିଆରି ମୁଣ୍ଡ ଏଇଠି ହଲିବନି ସାପାଇଲେ ହଲିବନି ତମେ ଚଟପଟି ସାପାଇଲେ ତମେ ହଲିବନି ଚୁପଚାପ ଠିଆ ହେଇଯିବ ବୁଝିଲ କୁଆଡେ ଯିବ ତମେ ହଲିବନି ପାଲୁ ରାଗି ଫାୟାର ପା ନା କହୁନି ହେ ରାଗି ପୁରା ଫାୟାର ରାଗି ବା ତମ ନାଗ ମାନେ ନାଗ ବା ଛଙ୍କା ନାଗ ଛୋଟ ଛୋଟ ତ କେତେ ସ୍ପିଡ ଯାଉଥିବ ଦେଖୁଛ ତ ଗୋଟେ ଇଟା ଅଛି ରାଗି ପୁରା ଫାୟାର ଦେଖିବ ଚ୍ୟାନେଲରେ ଛଡ଼ା ହବ ଚ୍ୟାନେଲରେ ଛାଡ଼ିବ ତମ ଇଚ୍ଛା ଇଟା ନାଇଁ ଗୋଟେ ମାନେ ଇଟାରେ ପୁରା ରାଗିବେ ଭାଇ ହେଇ
ଫିନାଇଲ ଏଥିରେ ପୁରା ସେ ରାଗି ଯାଇଛି କମ ରେ ଗୋଟେ ବାହାରି ଗଲା ତା ଭିତରୁ ରାଗି ଯାଇଛି ପୁରା ଇଟା ଅଛି ଲୁହାଟା ଦେଲ କଣ ଗଲା କହିଲେ ଗାତ ଏହା କରି ଏବେ ଭିତରେ ପଶି ଯାଉ ହଁ ହଁ ଚାଲ ଧନ୍ୟବାଦ ୟୁଟ୍ୟୁବ ଚ୍ୟାନେଲ ଧନ୍ୟବାଦ ଲାଇଟ୍ ର ଅଭାବ ଯୋଗୁ ପଞ୍ଚପାଣ୍ଡବରୁ ଉଦ୍ଧାର କରିଥିବା ନାଗ ସାପକୁ ଟିକେ ଦେଇକି ଲାଇଟ୍ରୁ ଦେଖି ହେଲାଣି ସାପଟିକୁ।